ସମସ୍ତ ସଂଗଠନର କର୍ମକର୍ତ୍ତାମାନେ ପଛପଟେ ଆସିଯାଆନ୍ତି। ପ୍ରଥମେ ବିଜୁ ପଟ୍ଟନାୟକ ମେମୋରିଆଲ ଫାଉଣ୍ଡେସନ, ଓଡ଼ିଆ ମହାମଞ୍ଚ, ଓଡ଼ିଶୀ ୱାର୍ଲ୍ଡ, ପଲ୍ଲୀବାଣୀ ମିଶନ, ପ୍ରବାସୀ ଓଡ଼ିଆ ସାଥୀ, ଓଡ଼ିଶା ଫୋରମ ଏବଂ ଏହି ଆଜିର ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯାହାଙ୍କ ନେତୃତ୍ୱରେ ଆଜି ଓଡ଼ିଶା ଦେଶରେ ଏବଂ ବିଶ୍ୱ ଦରବାରରେ ପ୍ରତିଷ୍ଠା ଲାଭ କରିପାରିଛି, ଯାହାଙ୍କ ମୁହଁରୁ ଦୁଇପଦ ଶୁଣିବା ପାଇଁ ଆମେମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛେ। ଆମର ସେହି ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି ସେହି ଅବସରରେ ଆସି ପଦେ କହିବା ପାଇଁ। ଶ୍ରୀ ପଟ୍ଟନାୟକ, ଶ୍ରୀ ପାଣିଗ୍ରହୀ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଶା ବାହାରେ ରହିଲେ ମଧ୍ୟ ଓଡ଼ିଶା ପ୍ରତି ଆପଣମାନଙ୍କର କମିଟମେଣ୍ଟ ମୋତେ ଅଭିଭୂତ କରିଛି। ଏହି ସ୍ନେହା ଆଦର ଓ ଶୁଭେଚ୍ଛା ପାଇଁ ମୁଁ ଆପଣମାନଙ୍କୁ ନିକଟରେ ରୁହି। ଏ ପୁରସ୍କାର, ଏ ସଫଳତା ମୋର ନୁହେଁ, ଏହା ମୋ ପ୍ରିୟ ଓଡ଼ିଶାବାସୀଙ୍କ। ଓଡ଼ିଶାର ବିକାଶରେ ଓ ଓଡ଼ିଶା ଓଡ଼ିଶା ବାହାରେ ରହୁଥିବା ପ୍ରତି ଓଡ଼ିଆଙ୍କର ଅବଦାନ ରହିଛି। ସେ କନ୍ଧମାଳର ଚାଷୀ ହେଉ ବା କୋରାପୁଟର ଆଦିବାସୀ, ବରଗଡ଼ର ଭୂମିକା ବା ମୟୂରଭଞ୍ଜ କିଚେନ୍ର କାରିଗର ବା ଭୁବନେଶ୍ୱର କଟକ ବରହମପୁର ରାଉରକେଲାର ଶ୍ରମିକ ମଜଦୁର, ମୁଁ ବିଚାରରେ ଓଡ଼ିଶାର ବିକାଶରେ ସେଇ ବନ୍ଧୁମାନଙ୍କର ଓ ଆମର ମା ମାନଙ୍କର ଅବଦାନ ସବୁ They are the real heroes of our development process. ଏହି ଜାତି ଦିନେ କୋନାରକ ଗଢ଼ିଥିଲେ, ଜାବା ସୁମାତ୍ରା ଜୟ ବଣିଜ କରୁଥିଲେ। ଓଡ଼ିଆ ଜାତିର ଶକ୍ତି ଓ ସାହସ ହାସିଲ ଭବିଷ୍ୟତ ଉଚ୍ଚ। 2000 ମସିହା ଓ ଆଜିର ଓଡ଼ିଶା ମଧ୍ୟରେ ଡିଫରେନ୍ସ ସମସ୍ତେ ଭଲ ଭାବରେ ଅନୁଭବ କରୁଛନ୍ତି। ପଲିସି ରିଡକ୍ସନ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଡିଜାଷ୍ଟର ମ୍ୟାନେଜମେଣ୍ଟ, ସୋସିଆଲ ସିକ୍ୟୁରିଟି, ୱିମେନ୍ ଏମ୍ପାୱାରମେଣ୍ଟ, ଟ୍ରାଇବାଲ ଏଜୁକେସନ, ଆଗ୍ରିକଲଚରାଲ ପ୍ରଡକ୍ସନ ଆଦି ସୋସିଓ ଇକୋନୋମିକ ଇଣ୍ଡିକେଟରରେ ଉନ୍ନତି ଆମ ପାଇଁ ବହୁତ ଦରକାରୀ। କିନ୍ତୁ କମ୍ପ୍ଲେସେନ୍ସି ନୁହେଁ, କମିଟମେଣ୍ଟର ସହ ଆମେ ଆଗକୁ ବଢ଼ିବୁ ଓ ଇନକ୍ଲୁସିଭ ଗ୍ରୋଥର ଲକ୍ଷ୍ୟ ପୂରଣ କରିବୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଓଡ଼ିଶାବାସୀଙ୍କୁ, ଶୁଭେଚ୍ଛା ଓ ବିଜୁ ବାବୁଙ୍କୁ ଅର୍ଦ୍ଧରେ ଓଡ଼ିଶା ମାର ଉନ୍ନତି ପାଇଁ ମୋର ଉଦ୍ୟମ ଜାରି ରହିବ। ଫର୍ଦର ହ୍ୟାପି ଆନାଉନ୍ସମେଣ୍ଟ, ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୱିଲ୍ ପ୍ରୋଭାଇଡ୍ ଲ୍ୟାଣ୍ଡ ଇନ୍ ଭୁବନେଶ୍ୱର ଫର୍ ଅ ପ୍ରଭାତି ଓଡ଼ିଆ ଟିମ୍। ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ ସବୁ ପ୍ରବାସୀ ଓଡ଼ିଆ ଅର୍ଗାନାଇଜର୍ଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।